ଆଜିକା ମୋର ୱାଇଫ୍ର ଡେଲିଭରି ଥିଲା। ଆମେ ଯେତେବେଳେ ହସ୍ପିଟାଲ୍କେ ଆସିଲୁ ବୋଲେ ଯେତେବେଳେ ହସ୍ପିଟାଲ୍ରୁ ନେଲି ଛୁଆକେ, ଯେତେବେଳେ ଡେଲିଭରି ହେଲା ସେ ଟାଇମ୍କେ ଦୁଇଟା ପିଲା ଆସିକରି ଆମକୁ ଧମକା ଚମକା କଲେ। ତିନିଟା ପିଲା ଆମେ ଥିଲୁ, ମୋର ବଡ଼ ଭାଇ ଥିଲା ଆଉ ଗୋଟେ ଭାଇଟି ଆମର ଥିଲେ। ବୋଲେ ଯେତେବେଳେ ଆମେ ବସିଛୁ ସେ ଜାଗାନ ବୋଲେ କାଣା ସିଚୁଏସନ୍ ଅଛେ ବୋଲିକିରି ଆମେ ଆମର ପତ୍ର ଯେତେବେଳେ କଥା ହେଉଛୁ ବୋଲି ସେମାନେ ପହଞ୍ଚିକରି ଆମକୁ କହିଲେ କିନି ପଇସା ଦିଅ 5000 ଟଙ୍କା। ପଇସା କାଁ କରି ଦିଆହେବା ବୋଲି ବୋଲିକି ଯେତେବେଳେ ସେମାନେ ବୋଲିକିନି ଆମେ ଇହାନି ମର୍ଡ଼ର କରିକରି ଆସିଛୁ ବର୍ତ୍ତମାନ ଭଟଲି ଛକନ ଆରୁ ଆମେ ଇହାନି ପଲାମୁ ଇନ ଛାଡ଼ିକରି ବୋଲେ ଆମକୁ 5000 ଟଙ୍କା ଦିଅ ବୋଇଲେ। ବୋଲେ ଆମର ଅସୁବିଧା କାଣା ଅଛେ ଆମେ ଦେଖୁଛୁ ପହଲା ନେବ ଭାଇ ଯେନ୍ଟା ହଉ ତୁମର ଖର୍ଚ୍ଚା ବର୍ଚ୍ଚା ଦିଆହେବା ବୋଇଲୁ। ବୋଲେ ସେନ ତାପରେ ମୋର ବଡ଼ ଭାଇକେ ଦୁଇ ଚଟକନ ଏକଦମ ପିଟି ନେଲା ଗୋଟେ ପିଲାଟେ। ଯେତେବେଳେ ପିଟି ନେଲା ବେଲିକେ ତାର ହାତକେ ଆମେ ଧରି ପକାଲୁ। ଆମେ ଯେନ୍ କେସ୍ ଲାଗି ଆସିଥିଲୁ ଆମେ ଝମଲା କରବାର ହିସାବରେ ତ ଆମେ ନା ଆସି ହସ୍ପିଟାଲ କେସ୍ରେ ଆସିଥିଲୁ। ବୋଲେ ସେ ଜାଗାନ ଗୋଟେ ମ୍ୟାଡ଼ାମଟେ ଆମକୁ ନେଇଗଲେ ଆର ଗୋଟେ ଘରେ ଭରି ନେଲେ। ଯେତେବେଳେ ଭରି ନେଲେ ବେଲିକେ ସେମାନେ ଫେର୍ ପଲେ ଆସିଲେ ଭଟାକି ଆରୁ ସବୁ ହସ୍ପିଟାଲର ତାମାନେ ସବୁ କାଚ କୁଚା ଭାଙ୍ଗିକରି ସବୁ ଟେଡ୍ ଦ୍ୱାରବନ ସବୁ ଭାଙ୍ଗିକରି ସବୁ କେଚକେଜା କରିନେଇଛନ୍। ଗାଡ଼ି ବି ଆମର ଭାଙ୍ଗି ନେଇଛନ୍। ତା ସାଙ୍ଗେ ହସ୍ପିଟାଲର ଯେନ୍ କର୍ମଚାରୀମାନେ ଥିଲେ ସେଟାକୁ ବି ପିଟି ନେଇଛନ୍। ନର୍ସମାନଙ୍କୁ ହାଫସିନ୍ ଧରିକରି ହାଫସିନ୍ ହେଉଥିଲେ ଆରୁ ଆମର ଡକ୍ଟରକେ ବି ପିଟି ନେଇଛନ୍, ତାଙ୍କର ଗାଡ଼ି ବି ଭାଙ୍ଗି ନେଇଛନ୍। ଏନ୍ତା ଅବ୍ୟବସ୍ଥା ସବୁ ଇ ଜାଗା ନ ହେଉଛି। ଏତ୍କିରି ତାମାନେ ନାଇଁ ହେବାର କଥା ହସ୍ପିଟାଲରେ। ଯେତେବେଳେ ଥାନାକେ ବି କୁହାଯାଇଛି ବୋଲେ ଥାନା ବି ଅତି ଜଲ୍ଦି ଏତ୍କି ପାଖେ ଯେହେତୁ ଅଛେ ମୋତେ ଅତି ଜଲ୍ଦି ପହଞ୍ଚିବାର କଥା। କାଁ କରି ବୋଲେ ଜିନିଷ୍ଟା କାଣା ହେଇଛି ଇନ ପହଲା ସେମାନେ ଜାନୁନ୍ ଆର୍ ଇନ ଦେଖୁନ୍ କାଣା ହେଉଛି ଯେ ଆର୍ ଯେଇକରି ସେନ ଥିଲେ ନା ହୁଏ। ଯେହେତୁ ଆମ ଲୋକଙ୍କର ସେବାର ଲାଗି ସେମାନେ ଅଛନ୍, ସେନ ଥିଲେ ତ କିଛି ଇଟା ନା ହୁଏ ନେ। ବୋଲେ ସେମାନେ ଆସିକରି ଇ ଜାଗାନ ରହିବାର କଥା। ଯଦି ଛୁଆର କିଛି ଅସୁବିଧା ହେଇଥିତା କି ଅର୍ ବି କାହାର ଅସୁବିଧା ହେଇଥିତା, ବହୁତ ଲୋକ ପିଟିଛନ୍ ବି ଇନ, 5-7ଟା ଗାଡ଼ି ବି ଭାଙ୍ଗି ନେଇଛନ୍। ଥାନାବାଲକୁ ତ ଫୋନ୍ କରାହେଇଛେ ଯେ ଚେୟାର ବହିନ ହେତ୍କି ବେଲିକି ଆମେ ଟାଇମ୍ ଦେଖ୍ବା, ଟାଇମ୍ ଦେଖ୍ବାର୍ ଲାଗି ଆମର ପାଖେ ଟାଇମ୍ ନେଥେଁ। ଯେ ଯେତେବେଲେ ଆମେ ତାହାକୁ କୁହା ହେଲା ବେଲେ ମିନିମମ 30-40 ମିନିଟ୍ ପରେ ଯାଇକି ସେମାନେ ପହଞ୍ଚିଛନ୍। ଗତ ରାତିରେ କେତେଟା ମଦୁଆ ଏବଂ ଅସାମାଜିକ ବ୍ୟକ୍ତିମାନେ ଭିତରକୁ ପଶି ଆସିଥିଲେ ହସ୍ପିଟାଲ ଭିତରକୁ। ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟମାନଙ୍କୁ ପଇସାପତ୍ର ମାଗିକିରି ହଇରାଣ କଲେ। ପଇସା ନ ଦେବାରୁ ସେମାନେ ଭଙ୍ଗାରୁଜା ପିଟାପିଟି କଲେ ଏବଂ ଆମ ଡକ୍ଟରଙ୍କୁ ହାକେଲ କରିଛନ୍ତି, ସିକ୍ୟୁରିଟି ବାଲାକୁ ପିଟାପିଟି କରିଛନ୍ତି, ଡକ୍ଟରଙ୍କ ଗାଡ଼ି ଭାଙ୍ଗି ଦେଇଛନ୍ତି। ଆଉ ସେଇଟା ପୋଲିସକୁ ଏଫଆଇଆର୍ ଦିଆହେଇଛି, ପୋଲିସ ଦୁଇ ଜଣଙ୍କୁ ଆରେଷ୍ଟ କରିସାରିଲାଣି। ଆଗକୁ ଯେମିତି ନ ହେବ ଏଇଟା ସିଡିଓ ସାର୍ଙ୍କ ସହିତ ମୁଁ କଥା ହେଇଛି, ସେ ଏସ୍ପିଙ୍କୁ ମଧ୍ୟ କହିଛନ୍ତି। ଆଉ ଏଠି ନିଶ୍ଚିତ ଭାବରେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଆମେ ଗୋଟିକ ଆଉଟପୋଷ୍ଟ ଗୋଟେ ଖୋଲିକରି ପୋଲିସ ପର୍ସନାଲ ରଖିକରି ଏହାର ସିକ୍ୟୁରିଟି ଦେବା। ଏ ହସ୍ପିଟାଲ ପାଇଁ ସିକ୍ୟୁରିଟିଟା ମେନ୍ ପଏଣ୍ଟ। ଆଉ ଷ୍ଟାଫ୍ ତ ଡେଫିସିଟ୍ ଆଗରୁ ବି ଅଛନ୍ତି, ମ୍ୟାନେଜ୍ ହେଉଛି କିଛି ଅନୁସାରେ। ସେଇଟା ଆଉ 2 ମାସ ଭିତରେ ଆମର ଷ୍ଟାଫ୍ ଆସିଯିବେ, କାହିଁକିନା ତାର ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ସରିଯାଇଛି, ପୋଷ୍ଟିଂ ପାଇଁ ଖାଲି ବାକି ଅଛି। ଅସାମାଜିକ ଲୋକ ଏଠିକି ବାରମ୍ବାର ଆସୁଛନ୍ତି ଆଉ ଗଣ୍ଡଗୋଳ ବି ହେଉଛି। ଡାକ୍ତରମାନେ ଯେହେତୁ ଅନ୍ୟ ପେରିଫେରୁ ଆସିରେ କାମ କରୁଛନ୍ତି ସେମାନେ ବି ଡରୁଛନ୍ତି, ସେଥିପାଇଁ ବାରମ୍ବାର ପୋଲିସ ନଜରରେ ଅଣା ହେଉଛି। ବର୍ତ୍ତମାନ ନୂଆ ଏସ୍ପି ଆସିଛନ୍ତି, ତାଙ୍କ ସହିତ କାଲି ମୁଁ ଦେଖା କରିଥିଲି ଏବଂ ରିସିକରି ଆମ ନୂଆ ହସ୍ପିଟାଲ ମଧ୍ୟରେ, ଏବଂ ସେ ନିଶ୍ଚିତ ଭାବରେ ସେଠି ଦେବି କହିଛନ୍ତି। ଆଉ ୟା ପାଇଁ ବି କହିବୁ ଆଜିର ଇନ୍ସୁରାନ୍ସରେ ୟା ପାଇଁ ବି ଦେବେ।